ଫାଇନ୍ ବହୁତ କମ୍ କଟା ହେଉଛି। ଆଜି ମୁଁ ତ ସକାଳୁ ବୁଲୁଛି, ଯେ ଲୋକଙ୍କର ଯେଉଁ ସଟ୍ଡାଉନ୍ ପ୍ରତି ଯେଉଁ ରେସ୍ପେକ୍ଟ, ଆଉ ବିଶେଷ କରି କାଲି ମ୍ୟୁନିସିପାଲ କମିଶନର ମୁଁ ଆପିଲ୍ କଲା ପରେ ଯେଉଁ ରେସ୍ପେକ୍ଟ, ସେଇଟା ଆଜି ପରିଲକ୍ଷିତ ହେଉଛି। ଅଲମୋଷ୍ଟ ସାରା ମାନେ ପୁରା ଭୁବନେଶ୍ୱର ରାସ୍ତା ଖାଁ ଖାଁ ଲାଗୁଛି। କିନ୍ତୁ ଜାଣିଥାନ୍ତୁ ଯେ ଏଥର ଯେଉଁ ସଟ୍ଡାଉନ୍ରେ ବହୁତ ଗୁଡ଼ିଏ ଏକ୍ଜେମ୍ପସନ୍ କାଟେଗୋରି ଅଛି, ଆଉ ଏଥର ପାସ୍ ବି ଇସ୍ୟୁ ହୋଇନି। ତା ଅର୍ଥ କ'ଣ? ଯେଉଁମାନେ ଆମ ଫିଲ୍ଡରେ ଯେଉଁମାନେ ଅଛନ୍ତି, ସେମାନେ ଲୋକଙ୍କ ଗାଡ଼ି ଚେକ୍ କରିକି ଏକ୍ଜେମ୍ପସନ୍ କାଟେଗୋରିରେ ଯଦି ସେମାନେ ଆସୁଛନ୍ତି ବା ତାଙ୍କର ମୁଭମେଣ୍ଟ ଜରୁରୀ ଅଛି, ତାକୁ ଆମେ ଛାଡ଼ୁଛୁ। ତେଣୁ ପୁରା ଯେଉଁ କହନ୍ତି ପୁରା ସଟ୍ଡାଉନ୍ ହୋଇନି, କାହିଁକିନା ଯେହେତୁ ଗୋଟେ ଲାର୍ଜ କାଟେଗୋରୀ ଏକ୍ଜେମ୍ପସନ୍ ରହିଛି, ତେଣୁ କିଛିଟା ମୁଭମେଣ୍ଟ ରହୁଛି, ବଟ୍ ପ୍ରତ୍ୟେକ ମୁଭମେଣ୍ଟର ଗୋଟେ କିଛି କାରଣ ପାଇଁ ମୁଭମେଣ୍ଟ ରହୁଛି, ଯେଉଁଟା ଆମେ ଆସର୍ଟେନ୍ କରୁଛୁ। ଠିକ୍ କଥା ଯେଉଁ କହିଲେ, ଗୋଟେ 10-12 ଲକ୍ଷ ଜନସଂଖ୍ୟାରେ, ଆଉ ଆପଣ ତ ଭାବି କହିପାରିବେନି ଯେ ସବୁ 100% ସମସ୍ତେ ମାନିକି ଚାଲିବେ, ଯେଉଁଠି ଅମାନିଆ ହେଉଛନ୍ତି ଆମେ ଫାଇନ୍ କରିବୁ।